ବାଲେଶ୍ୱର ସଂସ୍କୃତିର ବାର୍ଷିକ ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଅନ୍ୟତମ ନୃତ୍ୟ ସଙ୍ଗୀତ ଓ କଳା ଶିକ୍ଷାନୁଷ୍ଠାନ ସଂସ୍କୃତିର ବାର୍ଷିକ ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଗତକାଲି ସନ୍ଧ୍ୟାରେ ରିଜର୍ଭ ପୁଲିସ ଲାଇନରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ କବି ପ୍ରଶାନ୍ତ ଦାସ ଯୋଗଦେଇ କଳା ଓ ସଙ୍ଗୀତ ମାନବ ଜୀବନର ଅଙ୍ଗ ବୋଲି କହିଥିଲେ। ନୃତ୍ୟ, କଳା ଓ ସଙ୍ଗୀତ ବ୍ୟକ୍ତି ମାନସିକତାର ସକାରାତ୍ମକ ପ୍ରଭାବ ପକାଇବା ସହ ସୁନ୍ଦର ହୃଦୟ ସୃଷ୍ଟିରେ ସହାୟକ ହୋଇଥାଏ ବୋଲି ସେ କହିଥିଲେ। କେବଳ ପାରମ୍ପରିକ ଶିକ୍ଷା ସଫଳତାର ମାପକାଠି ନୁହେଁ, ଅନ୍ୟାନ୍ୟ କ୍ଷେତ୍ରରେ ବି ଦକ୍ଷତା ବିକାଶର ଆବଶ୍ୟକତା ରହିଛି। ଏଭଳି ସ୍ଥିତିରେ ଶିଶୁ ଓ କିଶୋର କିଶୋରୀମାନଙ୍କ ସାମଗ୍ରିକ ବିକାଶରେ ସଂସ୍କୃତି ଅନୁଷ୍ଠାନକୁ ବିଶେଷ ସଫଳତା ମିଳିପାରିଛି ବୋଲି ଶ୍ରୀମତୀ ନାଥ ମତ ପ୍ରକାଶ କରିଥିଲେ। ଏହି ଅବସରରେ ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ଗଙ୍ଗାଧର ସେଠୀଙ୍କୁ ସଂସ୍କୃତି ସମ୍ବର୍ଦ୍ଧନା ଓ କଣ୍ଠଶିଳ୍ପୀ ଚିରାଗଦୀପ ପଣ୍ଡାଙ୍କୁ ସଂସ୍କୃତି ସମ୍ମାନ ପ୍ରଦାନ କରାଯାଇଥିଲା। ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଶିକ୍ଷାର୍ଥୀଙ୍କୁ ଏଥିରେ ପୁରସ୍କୃତ କରାଯାଇଥିଲା। ସଂସ୍କୃତିର ଅଧ୍ୟକ୍ଷ ଅମୃତାଂଶୁ ପଟ୍ଟନାୟକ ଏଥିରେ ଯୋଗ ଦେଇ ଅନୁଷ୍ଠାନର ଶିକ୍ଷାଦାନ ଧାରା ଓ ଶିକ୍ଷାର୍ଥୀଙ୍କ ସଫଳତା ସମ୍ପର୍କରେ ସୂଚନା ଦେଇଥିଲେ। ଡିଆଇବି ଡିଏସ୍ପି ବ୍ରଜେଶ୍ୱରୀ ବଳ ଏଥିରେ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଡିଏସ୍ପି କ୍ଷିତୀଶ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ସଭା ଶେଷରେ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ବାଲେଶ୍ୱର।